ଆମର କୋରାପୁଟ ଜିଲ୍ଲାରୁ ଆଣିଥିଲୁ କରେଣ୍ଟ ଆଣିବା ପାଇଁ ସବୁବେଳେ ଗଣ୍ଡଗୋଳ କରି ଗୋରୁ ସରାଇବାକୁ ଆଣିଲେ ବି କି କ'ଣଟା ପତରକେ ଆଇଲେ ବି ଆମେ ସବୁ ଦେଇକି ରହିଲୁ। ଏବେ ତ କରେଣ୍ଟ ବିଷୟରେ ଜଣଟା ଆଇଲେ ବି ଆମର ପିଲାଟକି ପଦେ କହିଲେ ବି କାଟିଦେଲାଇନି ଆମର ତୁମର ମାଲକାନଗିରିରୁ କରେଣ୍ଟ ଆନା ବୋଲି ସେମାନେ କହିଲାଇନି ସବୁବେଳେ ମାଠ ଗୋଲ କ୍ଷୀର ଦାଟେଇ କରି ସେମାନେ ଆମକେ ମାରବାକେ ଡର ବୁଝବାକେ ବିଲବାକେ ଆଇଲାଇନି ସେଟା ପାଇଁ ଆମେ କରେଣ୍ଟ ବିଷୟରେ ଗାଲେ ବୋଇଲେ ସେମିତି କହିଲାଇନି 8 ମାସ ହେଲାନି ସାରିଲାନି କରେଣ୍ଟ ନାହିଁ। ଏବେ ଭିଡ଼ିଓକେ ଜଣାଇଛୁ କଲେକ୍ଟରକୁ ଜଣାଇଛୁ ସବୁକେ ମେମ୍ବରକେ ସରପଞ୍ଚକେ ସବୁ ଜଣାଇଛୁ। ଏବେ ଆମର କ'ଣଟା କହିଲେ ମିଶା ଆମର କ'ଣ ସରକାର ମିଶା ଉଠପୁଟ ନାହିଁ ସେ ଏତୁ ସେତୁ କିଛି ନାହିଁ ଯେମିତି ଲୋକ ସେମିତି ଆକାରତ ବୋଇଲାଣି ସବୁକେ ଦୁନିଆ ସାରା ଗୋଟେ ଗୋଟେ ଗାଁ କରେଣ୍ଟ ଦିଆଇଲାନି ଗୋଟେ ଗୋଟେ ଗୋର ମିଶା ରହିଲାନି କରେଣ୍ଟ ଦିଆଇଲାନି। ଏବେ ଆମର 50-60ଟା ଗୋର আছে ଆମକେ କ'ଣଟା ମିଶା ଦେବାଟା ନାହିଁ କି କ'ଣଟା ଆସିକରି ବୁଝବାଟା ନାହିଁ ସେଥିପାଇଁ ଆମେ ଆସିକରି ଗାଁର ଲୋକ ସବୁ ପିଲା ମାଇଜା ଆସିକରି ଗାଡ଼ି 2ଟା 3ଟା କରି ଆସିକରି କଲେକ୍ଟର ପାଖେ ନେଲେ ବିଡ଼ିଓ ପାଖେ ଯାଇକରି ବସ କରେଣ୍ଟ ନ ଦିଆ